ସାଧାରଣତଃ ଆମେ ପରିବା କାଟିକରି ଖାଉ, କିନ୍ତୁ ଏଇ ପରିବା କାଟିଲା ବେଳେ ଚୋପା ବି ବାହାରେ ଆଉ ଆମେ ଏଇ ଚୋପାକୁ ନଷ୍ଟ କରିଦେଉ। କିନ୍ତୁ ଏଇ ଚୋପା ବହୁତ ମୂଲ୍ୟବାନ, ୟାକୁ କେବେ ନଷ୍ଟ କରିବା ଉଚିତ ନୁହେଁ। ଆମେ ଏଇ ଚୋପାରେ ଆଜି ଗୋଟେ ନୂଆ ଆଇଟମ୍ ତିଆରି କରିବା, ତାହା କେବେ ବି ଖାଇନଥିବେ। ତାହେଲେ ଏଇ ଚୋପା ଗୁଡ଼ିକ କ'ଣ ଏବେ ଜାଣିବା। ଏଇ ଚୋପା ଗୁଡ଼ିକ ହେଉଛି ଆଳୁ ଚୋପା ଏବଂ କଦଳୀ ଚୋପାରେ ତିଆରି ହୋଇଛି ଏହି ଆଇଟମ୍। ତାହେଲେ ଆମେ ଜାଣିବା ଏ ଆଇଟମ୍ ତିଆରି କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଏ ଆଇଟମ୍ ତିଆରି କରିବା ପାଇଁ ପ୍ରଥମେ ଆଳୁ ଚୋପା କଦଳୀ ଚୋପାକୁ ଭଲ ଭାବରେ ଧୋଇ ଦେଇ ତାକୁ ମୁଁ ପ୍ଲେନ୍ କରି ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ଆଳୁ ଚୋପା ପକାଇଲି, ଏବେ କଦଳୀ ଚୋପା ମଧ୍ୟ ପକାଉଛି। କଦଳୀ ଚୋପା ଗୁଡ଼ିକ ଏବେ ଯେଉଁ କାଟିଥିଲି ଏଇଭଳି ଭାବରେ ଲମ୍ବା ଲମ୍ବା ଅଛି। ଏବେ ଏଇ ଦୁଇଟି ଚୋପାକୁ ନେଇ ମୁଁ କ'ଣ କରିବି? ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିବା ପରେ ଚୋପା ଗୁଡ଼ିକ କିପରି କଳା ଦେଖାଯାଉଛି। କିନ୍ତୁ ଏଥିରେ କେବେ ବି ବ୍ୟସ୍ତ ହେବେନି। ଏଇ ଚୋପା ଗୁଡ଼ିକ କଳା ଦେଖାଗଲେ ମଧ୍ୟ ପତୁଆ ତିଆରି ହୋଇସାରିବା ପରେ ଏଗୁଡ଼ିକ ଅତି ସୁନ୍ଦର ଦେଖାଯିବ। ତାହେଲେ ଆମେ କ'ଣ କରିବା? ଏଥିପାଇଁ କିଛି ବେସର ବଟା ନେବା। ବେସର ବଟାରେ କ'ଣ ମିଶିଥିବ? ବେସର ଯେତେବେଳେ ବାଟିବେ, କିଛି ରସୁଣ, ଏ ଶୁଖିଲା ଲଙ୍କା, କିଛି ଗୋଟା ଜିରା ନେଇ ବାଟିବେ। ବାଟିବା ପରେ ଦେଖନ୍ତୁ ଏଇଭଳି ଦେଖାଯାଉଛି। ଆଉ କ'ଣ ଦରକାର? କଟା ହେଇଥିବା ପିଆଜ ଦରକାର, କିଛି କଞ୍ଚା ଜିରା ଦରକାର, ଆଉ କଟା ହେଇଥିବା ଲଙ୍କା ଦରକାର, ଆଉ ଛୋଟ ଛୋଟ କରି କଟା ହେଇଥିବା ଆଳୁ ଦରକାର, ଯେଉଁଟାକି ପତଳା କରି କାଟିବେ। ଏହାପରେ କ'ଣ କରିବେ? ଏହାପରେ ଆମେ କ'ଣ କରିବା? କଡ଼େଇ ଗରମ କରିବା। ଗରମ କରିବା ପରେ ବହୁତ କମ୍ ତେଲରେ ଆମେ ଏଇ ପତୁଆକୁ କରିବା। ତେଣୁ ମୁଁ କ'ଣ କଲି? କମ୍ ତେଲ ପକାଇଲି। ତେଲ ପକାଇବା ପରେ ଏଥିରେ ଗୋଟେ ଲଙ୍କା ଯେଉଁ କାଟିକି ରଖିଥିଲି ତାକୁ ପକାଇଲି, ତାପରେ ଜିରା, ତାପରେ କ'ଣ କରିବି? କଟା ହୋଇଥିବା ପିଆଜ ମଧ୍ୟ ପକାଇବି। କଟା ହେଇଥିବା ପିଆଜ ଦେଖନ୍ତୁ ପକାଇଲି। ଗୋଟେ ପିଆଜ କାଟିଥିଲି, ଏବେ ସମ୍ପୂର୍ଣ୍ଣ ରୂପରେ ପକାଇଦେଲି। ତାପରେ ପିଆଜ ଟିକେ ଓଲଟାଇବା ପରେ ଦେଖନ୍ତୁ ଏଇଭଳି ଭାବରେ ଓଲଟାଉଛି। ବେଶୀ ଭାଜିବା ଆବଶ୍ୟକତା ନାହିଁ। ତେଣୁ ଅଳ୍ପ ଭାଜିବା ପରେ ଏଥିରେ କ'ଣ କଲି? ପତଳା ପତଳା ଯେଉଁ ଆଳୁ କାଟିଥିଲି ଏବେ ପକାଉଛି। ଦେଖନ୍ତୁ, ଗୋଟେ ଆଳୁ କଟା ପକାଇଲି, ଏହାକୁ ଓଲଟ ପାଲଟ କଲି। ଦେଖନ୍ତୁ, ଏଇଭଳି ଭାବରେ ଅଳ୍ପ କିଛି ଆଞ୍ଚରେ ଏହାକୁ କରିବା ଦରକାର। ଏହାପରେ ଖାଲି ତ ପକାଇଲେ ହେବନି, ଏହାପରେ ହଳଦୀ ପକାଇଲି। ଯେତିକି ପରିମାଣରେ ପତୁଆ ଦରକାର ସେତିକି ପରିମାଣରେ ହଳଦୀ ଆଉ ଲୁଣ ଦେଲି। ଅନୁମାନ କରି ପକାଇବେ କେତେ ଦରକାର ହେବ। ତାପରେ ଭଲ ଭାବରେ ଆଳୁ ପିଆଜରେ ଏ ହଳଦୀ ଆଉ ଲୁଣକୁ ଗୋଳାଇ ଦେବେ। ଗୋଳାଇବା ପରେ ଦେଖନ୍ତୁ କିପରି ଢାଙ୍କୁଣା ବନ୍ଦ କଲି। କିଛି ସମୟ ଢାଙ୍କୁଣା ବନ୍ଦ କଲି, ତାପରେ ପୁଣି କ'ଣ କଲି? ଓଲଟାଇଲି। ଓଲଟାଇ ପରେ ଦେଖିଲି ହୋଇ ଆସିଲାଣି। ଏହିପରି ଭାବରେ, ବେଶୀ ସିଝିବ ନାହିଁ। ଏହାପରେ କ'ଣ କଲି? ବେସର ମୁଁ ପକାଉଛି। ଦେଖନ୍ତୁ, ବେସର ବଟା ପକାଇଲି। ବେସର ବଟା କିଛି ପରିମାଣରେ ନେବି। ଯେତିକି ପରିମାଣରେ ଆପଣମାନେ ଚୋପା ନେଇଥିବେ, ଚୋପା ଗ୍ରାଇଣ୍ଡିଙ୍ଗ ହେଲା ପରେ ଆସିଥିବ, ସେଇ ଅଳ୍ପ ପରିମାଣରେ ବେସର ବଟା ପକାଇବେ। ବେଶୀ ବେସର ଦେଲେ ମଧ୍ୟ ପିତା ହୋଇଯିବ। ତେଣୁ ଏଇଭଳି ଭାବରେ ଅଳ୍ପ ବେସର ପକାଇ ତାକୁ ମୁଁ କ'ଣ କଲି? ଭଲ ଭାବରେ ଘାଣ୍ଟି ଦେଲି। ୟାପରେ କ'ଣ କଲି? ଆଳୁ ଚୋପା ଏବଂ କଦଳୀ ଚୋପା ଯେଉଁ ବଟା ହେଇଥିଲା, ଏଇ ବଟାକୁ ମୁଁ କିପରି ପକାଉଛି ଦେଖନ୍ତୁ। ଏହାକୁ ପକାଇବା ପରେ କ'ଣ କରିବି? ମୁଁ ଭଲ ଭାବରେ ମିଶିବା ପାଇଁ ଖଡ଼ିକାରେ ଓଲଟାଇ ଦେଲି। ଏଇଭଳି ଭାବରେ ଖଡ଼ିକାରେ ଓଲଟାଇ ଦେବେ, ଯେପରି ଭାବରେ ଭଲ ଭାବରେ ହଳଦୀ ଲୁଣ ଏ ଦେହରେ ମିଶିଯିବ। ଏହାପରେ କ'ଣ କଲି ମୁଁ? ଏବେ ଢାଙ୍କୁଣା ବନ୍ଦ କରିଦେଲି। ଏହାପରେ ଢାଙ୍କୁଣା ପୁଣି କିଛି ସମୟ ପରେ ଢାଙ୍କୁଣା ଯେତେବେଳେ ଖୋଲିଲି, ଦେଖନ୍ତୁ ଆଉ କଳା ଦେଖାଯାଉନି, ବହୁତ ସୁନ୍ଦର ଦେଖାଯାଉଛି ଏବଂ ପାଣି ମଧ୍ୟ ମରି ଆସିଲାଣି, ଆଉ ପାଣି ନାହିଁ। ଭଲ ଭାବରେ ପାଣି ଗୁଡ଼ିକ ମରିବା ପାଇଁ ମୁଁ କ'ଣ କରୁଛି? ଖଡ଼ିକାରେ ଓଲଟାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ମଧ୍ୟ ବହୁତ ଭଲ ଆସୁଛି। କେତେ ସୁନ୍ଦର ଦେଖାଯାଉଛି ଆଉ ପାଣି ମଧ୍ୟ ସମ୍ପୂର୍ଣ୍ଣ ରୂପରେ ମରିଯାଇଛି। ତେଣୁ ଏଇଭଳି ଭାବରେ ପ୍ରସ୍ତୁତ ହୋଇଗଲା ଆମର ଆଳୁ ଚୋପା ଏବଂ କଦଳୀ ଚୋପାରେ ତିଆରି ପତୁଆ। ଦେଖନ୍ତୁ, ସଜାଡ଼ି ଦେବା ପରେ କେତେ ସୁନ୍ଦର ଦେଖାଯାଉଛି। ତେଣୁ ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ହୋଇଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ପାଇଁ ମଧ୍ୟ ବହୁତ ଭଲ। ତେଣୁ ଏଇ ଚୋପା ଗୁଡ଼ିକ ନ ଫିଙ୍ଗି ୟାକୁ ଭଲ ଭାବରେ ଯଦି ଆମେ ରୋଷେଇ କରିପାରିବା, ତାହେଲେ ଆମର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଆଜି ପାଇଁ ଏତିକି, ଧନ୍ୟବାଦ।